ଏପଟେ ରାଜ୍ୟରେ ମଧ୍ୟ କମୁଛି କରୋନା ସଂକ୍ରମଣ। ଚବିଶ ଘଣ୍ଟା ଭିତରେ 6118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 3453 ଜଣ ସଂଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 2665 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 495 ଚିହ୍ନଟ ହୋଇଥିବା ବେଳେ କଟକରୁ 640, ଅନୁଗୁଳରୁ 414, ଯାଜପୁରରୁ 563 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି କରୋନା କାରଣରୁ ଆଜି 41 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମିଳୁଛି ଯେ ଚବିଶ ଘଣ୍ଟା ଭିତରେ 67178 ନମୁନା ପରୀକ୍ଷା କରାଯାଇଛି। ଏଥିରୁ 6118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 9.1। ରାଜ୍ୟରେ କରୋନା ସଂକ୍ରମଣ କମିବାର ଲାଗିଛି। ଯଦିଓ 67,000ରୁ ଅଧିକ ପରୀକ୍ଷା କରାଯାଇଛି, କିନ୍ତୁ ତାରି ଭିତରେ 9.1% ଆସୁଛି ପଜିଟିଭିଟି ରେଟ୍। 6118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସବୁଠାରୁ ଆଶ୍ୱସ୍ତି ଆଣିଛି ଯେ ଖୋର୍ଦ୍ଧା ଲଗାତାର ଭାବରେ ବିଭିନ୍ନ ସମୟରେ 1000 ଉପରେ ରହୁଥିବା ବେଳେ ଗତ 24 ଘଣ୍ଟାରେ 495 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ଯାହା ଆଶ୍ୱସ୍ତି ଆଣୁଛି। ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ସଂଖ୍ୟକ ସଂକ୍ରମିତ ଆସିଛନ୍ତି କଟକରୁ 640, ଯାଜପୁରରୁ 563, ଅନୁଗୁଳରୁ 414, କିନ୍ତୁ ଖୋର୍ଦ୍ଧାରୁ 495 ଜଣ ଚିହ୍ନଟ ହୋଇଛନ୍ତି, ଯାହା କରୋନା ସଂକ୍ରମଣରେ ଜିଲ୍ଲାରେ ଗୋଟିଏ ବହୁତ ବଡ଼ ହ୍ରାସ ବୋଲି କୁହାଯାଇପାରେ। ଏପଟେ 41 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ। ଟେଷ୍ଟ ପଜିଟିଭିଟି ରେଟ୍ 9.1% ରହିଛି। ଉଭୟ ସାରା ଦେଶରେ ଆଉ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରେ 1,06,636 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି।